ପ୍ରଶାନ୍ତ କିଶୋର କିଏ? ବିନା ଗାଦିରେ ମୁଁ ପ୍ରସ୍ତୁତ ନୁହଁ ପ୍ରଶାନ୍ତ କିଶୋରଙ୍କ କଥାରେ। ଇନ୍ଦିରା ଗାନ୍ଧୀ, ନେହୁରୁ ଗାନ୍ଧୀ, ପଣ୍ଡିତ ଆମର ଇଏ ରାଜୀବ ଗାନ୍ଧୀଙ୍କ ଦାନ ଭାରତ ମାଟି ପାଇଁ, ଭାରତ ଜନସାଧାରଣ ପାଇଁ ଅତୁଳନୀୟ। ସେ ପରିବାରକୁ ବାଦ ଦେଇ ବାହାରୁ ନଦୀ ଦିଆଯିବ, ମୁଁ ଜଣେ କଂଗ୍ରେସ ୱାର୍କର ହିସାବରେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ରାହୁଲ ଗାନ୍ଧୀ ଭିତରୁ ଯିଏ ରହିବ ଆମେ କଂଗ୍ରେସକୁ ମାନିବୁ, କାରଣ ସେ ପରିବାର ଦାନ ପଣ୍ଡିତ ମୋତିଲାଲ ନେହୁରୁ କମ୍ ଦାନ। ମହାତ୍ମା ଗାନ୍ଧୀ ଯୁଆଡ଼େ ଯାଇଥିଲେ ମୋତିଲାଲ ନେହୁରୁ ତାଙ୍କୁ ଗାଡ଼ିରେ ବୁଲେଇଥିଲେ, ପ୍ଲେନ୍ରେ ବୁଲେଇଥିଲେ। ପଣ୍ଡିତ ଜବାହରଲାଲ ନେହୁରୁ କମ୍ ଦାନ ଗାନ୍ଧୀକି ଚାରିଆଡ଼େ ବୁଲେଇଥିଲେ। ଏବଂ ଇନ୍ଦିରା ଗାନ୍ଧୀ ଯଦି ମଡ଼ର୍ନ ଭାରତ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ ବ୍ୟାଙ୍କ ଜାତୀୟକରଣ ପାଇଁ, ଏବଂ ରାଜୀବ ଗାନ୍ଧୀ ଟେଲିଫୋନ୍ ଯେଉଁ ଧରୁଛ ଯୁବକ ଯୁବତୀମାନେ ପ୍ରେମରେ ବୁଡ଼ି ଯାଉଛ, ବୁଢ଼ାବୁଢ଼ୀ ମାନେ ନାକି ଯାଉଛ, ଏବଂ ଟୋକା ଟୋକିମାନେ ପୁରା ଭୋଳ ହେଇଯାଉଛ ଯେଉଁ ମୋବାଇଲ ପାଇଁ, ସେ ମୋବାଇଲର ନିର୍ମାତା ହେଉଛନ୍ତି ରାଜୀବ ଗାନ୍ଧୀ। ତେଣୁକରି ସେ ପରିବାରକୁ ବାଦ ଦେଇ କଂଗ୍ରେସର କିଏ ମୁଖ୍ୟ ହେବ ଆମେ ମାନିବା ପାଇଁ ପ୍ରସ୍ତୁତ।